ଅପରାଜିତାଙ୍କୁ ଅଯୋଗ୍ୟ କହିଲେ ମୁଖ୍ୟମନ୍ତ୍ରୀ। ଇସ୍କ ନାଗରେ ନଦୀର ସୁଅ ନେଇ ଉଠାଇଲେ ପ୍ରଶ୍ନ। ସାଂସଦ ଭାବେ ପ୍ରତିଶ୍ରୁତି ପୂରା କରିନାହାନ୍ତି ଅପରାଜିତା। ଅବସର ଥିଲା ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ, ଭୁବନେଶ୍ୱରରେ ହେଉଥିଲା କାର୍ଯ୍ୟକ୍ରମ। ମଞ୍ଚରେ ସଭିଏ ଥିଲେ, ହେଲେ ଦେଖାନଥିଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର। ଆଉ ସାଂସଦଙ୍କ ଅନୁପସ୍ଥିତିରେ ନାଁ ନ ନେଇ ବାଣ ମାରିଦେଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ବିକାଶ ନେଇ ଉଠାଇଲେ ବଡ଼ ପ୍ରଶ୍ନ। ଇସ୍କ ନାଗରେ ପାଣି ଜମି ରହିବାଠୁ ନେଇ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉନି କହି ବର୍ଷି ଚାଲିଥିଲେ। ବାସ୍ତବରେ ଯଦି ଆମେ ଦେଖିବା ଆଜି ବି ସତରେ କ'ଣ ଆମ ଭୁବନେଶ୍ୱର ସହର ସ୍ମାର୍ଟ ହୋଇଯାଇଛି? ଆମକୁ ଆଧୁନିକତାର ସମସ୍ତ ପ୍ରକାରର ବ୍ୟବସ୍ଥା ଆମକୁ ଛୁଇଁଛି? ଆମେ ଅନେକ ସମୟରେ ଶୁଣିଥିବା ଟିକିଏ ବର୍ଷା ହେଲେ ଆମର ସେ ଯେଉଁ ଇସ୍କନ ଟେମ୍ପୁଲ ପାଖ ଯେଉଁ ରାସ୍ତାରେ ପାଣି ଭର୍ତ୍ତି ହୋଇଯାଉଛି, ଗାଡ଼ି ମୋଟର ଜାମ୍ ହୋଇଯାଉଛି, ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଏ ନିଶାନା ତାଙ୍କରି ଦଳର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନୁହେଁ ତ, କାରଣ 2019ରୁ ସେ ହିଁ ଭୁବନେଶ୍ୱରର ସାଂସଦ ଅଛନ୍ତି। ଇସ୍କ ନାଗରୁ ପାଣି ହଟାଇବାକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ବିଫଳ ହୋଇଛନ୍ତି, କଥା ରଖିନଥିବାରୁ ବସ୍ତିରେ ବିରୋଧର ଶିକାର ହୋଇଛନ୍ତି। ଏଣୁ ଅପରାଜିତାଙ୍କୁ ହିଁ ଆକ୍ଷେପ କରି ମୁଖ୍ୟମନ୍ତ୍ରୀ ସମାଲୋଚନା କରିଥିବା ଚର୍ଚ୍ଚା ହେଉଛି। ଏପଟେ ଜୟଦେବରେ ଗଣ୍ଡଗୋଳ ପରଠୁ ମ୍ୟାଡ଼ାମଙ୍କର ବି ଦେଖା ମିଳୁନି। ଆଗରୁ ଡକା ଯାଇନି କହି ଚିଲଉଥିବା ଅପରାଜିତା ଏବେ ନିଜେ ହିଁ ସ୍ୱାୟତ୍ତ ଶାସନ ଦିବସ ଉତ୍ସବକୁ ଆସିଲେଣି। ଏ ହାବଭାବ କହୁଛି ଅପରାଜିତା ଓ ବିଜେପି ଭିତରେ କିଛି ତ ଚାଲିଛି, ନହେଲେ ଭରା ସଭାରେ ନିଜ ଦଳର ସାଂସଦଙ୍କୁ କ'ଣ ମୁଖ୍ୟମନ୍ତ୍ରୀ ଏଭଳି ଅପଦସ୍ଥ କରିଥାନ୍ତେ।